ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ଓଡ଼ିଆ ସିରିଏଲ୍ ସିନ୍ଦୁର ଅଧିକାରକୁ ନିଶ୍ଚୟ ଦେଖୁଥିବେ ଆଉ ଆପଣମାନେ ଜାଣିଥିବେ ଯେ ଏ ସିରିଏଲ୍ର କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ। ହଁ ଫ୍ରେଣ୍ଡସ୍, ଇତିଙ୍କ ଚରିତ୍ରକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏପଟେ ଆରବ ମଧ୍ୟ ଇତିଙ୍କୁ ଭୁଲ ବୁଝିଛି। ସେ ଭାବୁଛନ୍ତି ଯେ ନିଶ୍ଚୟ ଭାବେ ରାଘବ ସହିତ ଇତିଙ୍କର କିଛି ରିଲେସନ୍ ରହିଛି, ଯେଉଁଥିପାଇଁ କି ରାଘବଙ୍କ ଗ୍ୟାରେଜକୁ ବାରମ୍ବାର ଯାଉଥିଲେ ଇତି। ଆଉ ଏ କଥାକୁ ସେ ସମସ୍ତଙ୍କ ସାମ୍ନାରେ ଲୁଚେଇଛି। ଆଉ ଏତେବେଳେ ଇତିଙ୍କୁ ତାଙ୍କ ଚରିତ୍ରର ପରୀକ୍ଷା ଦେବାକୁ ପଡ଼ିଛି ଆଉ ସମସ୍ତେ ତାଙ୍କୁ ପ୍ରଶ୍ନ କରିଛନ୍ତି, ତାଙ୍କ ସତୀତ୍ୱପଣକୁ ପ୍ରଶ୍ନ କରିଛନ୍ତି। ଆଉ ଏପଟେ ଛତୁଆ ମଧ୍ୟ ଚୁପ୍ ରହିଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠିଯିବ ଯେ ଛତୁଆ ଏ କଥାକୁ କାହିଁକି ଚୁପ୍ ରହିଛି? ହେଲେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଛତୁଆ ଏଥିପାଇଁ ଚୁପ୍ ରହିଛି, ତାଙ୍କୁ ଇତିଶ୍ରୀ ହିଁ ମନା କରିଛି ଆଉ କହିଛି ଯେ ଏ କଥା ସେ କାହାକୁ ବି କହିବେନି, କାରଣ ଏଥିପାଇଁ ଆରବକୁ ହିଁ ପସ୍ତେଇବାକୁ ପଡ଼ିବ। ଆରବ ନିଜକୁ କେବେ ବି କ୍ଷମା କରିବେନି ଆଉ ନିଜକୁ ନିଜେ ସେ ଦଣ୍ଡ ଦେବେ। ଆଉ ଛତୁଆକୁ ସେ କହିଛନ୍ତି ଯେ ପିସା, ଯେଉଁ ପର୍ଯ୍ୟନ୍ତ ଏ କଥା ମୁଁ କାହା ଆଗରେ କହିନି, ଆପଣ ମଧ୍ୟ ଏ କାହାକୁ କହିବେନି। ଆଉ ଏ କଥା କହିବା ପାଇଁ ଆପଣ ମୋତେ କଥା ଦିଅନ୍ତୁ। ଆଉ ଛତୁଆ ମଧ୍ୟ ଇତିଙ୍କ ହାତରେ କଥା ଦେଇଥିବ ଯେ ଏ କଥା ସେ କାହାରିକୁ କହିବେନି। ତେଣୁକରି ଛତୁଆ କାହାକୁ ବି କହିନାହାନ୍ତି। ଆଉ ଏପଟେ ରାଘବଙ୍କ ପାଖକୁ ଆରବ ଯାଇଛନ୍ତି ଆଉ କହିଛନ୍ତି ଯେ ଯେମିତି ବି ହଉ ତାଙ୍କ ମୁହଁରୁ ସତ ବାହାର କରିବ। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ରହିବ? ଆପଣମାନେ ବି ଯଦି ସିନ୍ଦୁର ଅଧିକା ସିରିଏଲ୍କୁ ଦେଖୁଥିବେ, ତାହେଲେ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲ୍ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ସିନ୍ଦୁର ଅଧିକା ସିରିଏଲ୍ଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛୁ, ନମସ୍କାର।